এইটা বুড়ার বাইরে ভারী পছন্দ ধরা তো স্টিল ଆପଣ ବିଭିନ୍ନ ବେପାରୀମାନଙ୍କୁ ପାଇକାରୀ ରେଟ୍ରେ ସମସ୍ତ ଆଚାର ପାମ୍ପଡ଼ ଓ ବହି ଯୋଗାଇବେ। ମନେ ରଖନ୍ତୁ ଗ୍ରାହକ ବନ୍ଧୁ, ଭାଗ୍ୟଲକ୍ଷ୍ମୀ ଆଚାର ଧଳ ଭାଇଦା ପ୍ରୋଭାଇଡର ଅଫ୍ ଧଳ ଯାଜପୁର। ମୋବାଇଲ ନମ୍ବର
8494 काल तरफରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ହଁ ଆଜ୍ଞା ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ଭାଗ୍ୟଲକ୍ଷ୍ମୀ ଆକାଶ ତରଫରୁ बजा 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 बजावे बढ़िया
चार चाउमिन परे दोसा पूरा गरम भेज चाउमिन आगे पड़े ଉପରେ ରହ।
ଦିଟା ଦିଅ ସମେତ ଗୋଟେ ଉଠା ସେପଟେ ପଳେଇ ମନା କର ପାର୍ସଲ ନାହିଁ ଚେଞ୍ଜ ନାହିଁ ମନା କର ନାହିଁ କେତେଟା ବଳ କେତେଟା ଚାରିଟା ଦିଅ ଚାରିଟା ବলা ঠিক আছে চপ কে কে খাইছো কুয়া ମୋର ଗୋଟେ ଜବ୍ ମୋର ପାଟିରେ ବାଜି যে খাইছো তুমি খাইদে ମୋ ପାଟିରେ ବାଜିନି ମୁଁ ମୁଣ୍ଡ ଧରିଛି ଖାଲି ଆମେ ଖାଇନାଉ ভাই যে 20 টଙ୍କା রে খাইছো ମୁଁ ଧରି ଯିବେ ମୁଁ ଖାଇ ନାହିଁ ধরি তো মানে সেটা তম କି ଲୋକ ଦେବେ